ଶ୍ରୀମଦ୍ ଭଗବତ ଗୀତାରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଭଗବତ ଗୀତା ପାଠର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ଶ୍ଲୋକ 38 ଆସନ୍ତୁ ପାଠ କରିବା। ତାହେଲେ ଡେରି ନ କରି ଚାଲନ୍ତୁ, 38 ନମ୍ବର ଶ୍ଲୋକ ପାଠ କରିବା, ତାର ଅର୍ଥ ବୁଝିବା। ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ଯୁଝସ୍ୱ ନୈବଂ ପାପମବାପ୍ସ୍ୟସି। ଏଠାରେ ଶ୍ରୀକୃଷ୍ଣ ଅର୍ଜୁନକୁ ଭଲ ଭାବରେ ବୁଝାଉଛନ୍ତି। ପ୍ରଥମ ଧାଡ଼ିର ଅର୍ଥ ହେଉଛି, ସୁଖ ଦୁଃଖ, ହାନି ଲାଭ, ହାର ଜିତ, ଜୟ ପରାଜୟ ତୁ ସମଭାବରେ ଦେଖି ତୋର କର୍ତ୍ତବ୍ୟ ତୁ କରିଚାଲ, ତୋ କର୍ତ୍ତବ୍ୟ ତୁ କାମ କର। ଦ୍ୱିତୀୟ ଧାର ଅର୍ଥ, ଏଭଳି କରିବା ଦ୍ୱାରା ତୁ ପାପରେ ବାନ୍ଧି ହେବୁ ନାହିଁ କି ପାପରେ ତୁ ଭାଗିଦାର ହେବୁ ନାହିଁ। ତୁ ତ ନିଜ କର୍ତ୍ତବ୍ୟ କରିଚାଲ। ଏସବୁ ଦେଖି କେତେବେଳେ ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେତେବେଳେ ହାର ହେବ, କେତେବେଳେ ଜିତ ହେବ, କେତେବେଳେ ହାନି ହେବ, କେତେବେଳେ ଜୟ ହେବ, କେତେବେଳେ ପରାଜୟ ହେବ, ଏସବୁ ତୁ ଭୟକୁ, ଏସବୁ ଜିନିଷକୁ ତୁ ଭୟ ନ କରି ତୁ କର୍ତ୍ତବ୍ୟ ତ କରିଚାଲ ବୋଲି ଏଠି ଶ୍ରୀକୃଷ୍ଣ ଅର୍ଜୁନକୁ ବହୁତ ଭଲ ଭାବରେ ବୁଝେଇଛନ୍ତି। ଗୋଟେ ଛୋଟ ଉଦାହରଣ ଦେଉଛି। ପିଲାମାନଙ୍କର ଏକ୍ଜାମ୍ ଅଛି, ପରୀକ୍ଷା ଅଛି। ପିଲାମାନେ ଭଲରେ ମନ ଦେଇ ପାଠ ପଢ଼ୁଛନ୍ତି, କିନ୍ତୁ ଫଳାଫଳ କେମିତି ହେବ ସେ ଚିନ୍ତା ନ କରି ସେମାନେ ତାଙ୍କର ପ୍ରୟାସ ଚେଷ୍ଟା କରି ପ୍ରୟାସ କରିଚାଲିଛନ୍ତି ନା, ଚେଷ୍ଟା କରିଚାଲିଛନ୍ତି, ଫଳର ଆଶା କରୁନାହାନ୍ତି। ସେମିତି ହାର ଜିତ୍ ଏଇ ଦୁଇଟାକୁ ସମାନ ଭାବରେ ଗ୍ରହଣ କରିବା ଏହି ଶ୍ଲୋକର ଶିକ୍ଷା। ହାର ହଉ, ଜିତ୍ ହଉ, ଦୁଇଟାକୁ ସମାନ ଭାବରେ ଆମେ ଗ୍ରହଣ କରିବା। ଏଥିରେ ଶ୍ଲୋକ ଶିକ୍ଷା ମିଳୁଛି, ଫଳର ଚିନ୍ତା ନ କରି କର୍ତ୍ତବ୍ୟ କରିଚାଲ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।